ଦେଖନ୍ତୁ, ଗତକାଲି ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ଖଳନାୟକ ରାୟମୋହନଙ୍କର ଯେତେବେଳେ ଦେହାନ୍ତ ହୋଇଯାଇଥିଲା, ସେ ଆତ୍ମହତ୍ୟା କରିକି ମୃତ୍ୟୁବରଣ କରିଥିଲେ, ଏହି ଖବର ଚାରିଆଡ଼େ ଚର୍ଚ୍ଚା ପାଲଟି ଯାଇଥିଲା। ବର୍ତ୍ତମାନ ତାଙ୍କ ଘରେ କମିଶନରେଟ୍ ପୋଲିସର ଏକ ଟିମ୍ ପହଞ୍ଚିଛି ଏବଂ ଟିମ୍ ଛାନଭିନ କରିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ସାର୍? ସାର୍ କ'ଣ ଆମେ ବର୍ତ୍ତମାନ ଇନକ୍ୱାରି ଷ୍ଟାର୍ଟ ହେଇଛି, ଯେହେତୁ କାଲି ତାଙ୍କର କର୍ମ ଥିଲା, ତେଣୁ ଆମେ ଇନକ୍ୱାରି ଷ୍ଟାର୍ଟ କରିପାରୁନଥିଲୁ। ଆଜିଠାରୁ ଇନକ୍ୱାରି ଷ୍ଟାର୍ଟ କରୁଛୁ। CDR ଏବଂ ଅଦର ଆନାଲିସିସ୍ ଚାଲିଛି। ପଡ଼ୋଶୀକୁ ପଚାରିଲା ପରେ ଇନଭେଷ୍ଟିଗେସନ୍, ସମସ୍ତଙ୍କୁ ଆମେ ପଚରା ପଚରି କରି ଆସିଲୁ। ପ୍ରାୟ 2 ଘଣ୍ଟା ଧରି ଆମେ ସମସ୍ତଙ୍କୁ ପୁଛତାଛ କରୁଛୁ, ଦେଖୁଛୁ କ'ଣ କ'ଣ ପଚରା ହେଇଥିଲା ସବୁ ବିଷୟରେ। ଇଚ୍ ଆଣ୍ଡ ଏଭ୍ରି ଆଙ୍ଗଲ, କେମିତି କେତେବେଳେ କିଏ ଫୋନ୍ କରିଥିଲେ, କେତେବେଳେ କିଏ କେଉଁଠି ଥିଲେ, ସବୁ ଭେରିଫିକେସନ୍ ଚାଲିଛି। ଏକ୍ସପର୍ଟ ଟିମ୍ ଦିଆହେବ। ତାପରେ ତାଙ୍କର ପତ୍ନୀଙ୍କ ସହିତ କଥା ହେଇଥିଲେ। କ'ଣ ଜଣା ପଡ଼ୁଛି ସାର୍? ଇନକ୍ୱାରି ଚାଲିଛି। ସେ ଦିନରେ ବିଫୋର୍ ଡେଥ୍ ସେ କଥା ମେସେଜ୍ ଯାଇଥିଲା, ଲାଷ୍ଟ ମେସେଜ୍ ବାଏ ବୋଲି। ହଁ, ଲାଷ୍ଟ ମେସେଜ୍ ସେ ତ ବାଏ ତାଙ୍କର ମିସେସ୍କୁ ଦେଇଥିଲେ ଏବଂ ବଡ଼ ଝିଅକୁ ଏବଂ ସାନ ଝିଅ, ଦୁଇ ଜଣଙ୍କ ଝିଅକୁ ଦେଇଥିଲେ। ଆଚ୍ଛା, ସାନ ଝିଅକୁ ବି ଦେଇଥିଲେ। ତା ପଛରେ ସେ କିଛି କାରଣ ଜଣା ପଡ଼ୁଛି କି ବର୍ତ୍ତମାନ ସାର୍? କିଛି ଇନକ୍ୱାରି ଚାଲିଛି, ଇନକ୍ୱାରି କଲା ପରେ ସାର୍ ଏମିତି ଗୋଟେ ଖବର ବି ଆସୁଛି, ଆତ୍ମହତ୍ୟା ନ ହେଇକି ଗୋଟେ ଝିଅ ଘରଠୁ କେତେବେଳେ ବାହାରକୁ ଯାଇଥିଲେ, ଏ ଇନକ୍ୱାରି କଲା ଚାଲିଛି। ସାର୍, ଏଇଟା ଗୋଟେ ଆତ୍ମହତ୍ୟା ନୁହଁ, ହତ୍ୟା ହୋଇଥାଇପାରେ ଭାଇ। ଧନ୍ୟବାଦ। ଆତ୍ମହତ୍ୟା ନୁହଁ, ଗୋଟେ ହତ୍ୟା ହୋଇଥାଇପାରେ ବୋଲି କହିଲେ ସାର୍, ଏଇଟା ଗୋଟେ ହତ୍ୟା ବୋଲି, ହତ୍ୟା ବୋଲି ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି ଆତ୍ମହତ୍ୟା ହୋଇକି। ନା ନା, କିଛି ସେମିତି ଇନକ୍ୱାରି ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁ ବିଷୟ ଜଣାପଡ଼ିବ। ପୋଲିସ ଆସିଥିଲା, କ'ଣ ଆସିଥିଲା ତ ମଞ୍ଚେଶ୍ୱର ଥାନା ପୋଲିସ? ମଞ୍ଚେଶ୍ୱର ପୋଲିସ ମୀମାଂସା ବି ହେଇଥିଲା? ନା ନା ନା, କିଛି ରିପୋର୍ଟ ନଥିଲା କି କିଛି ମୀମାଂସା ହେଇନଥିଲା। ମଞ୍ଚେଶ୍ୱର ପୋଲିସ ପେଟ୍ରୋଲିଂରେ ଆସେ, ରାଇମନ ଯେହେତୁ ଫ୍ୟାମିଲିଆର ଲୋକ, ତାଙ୍କ ସହିତ ଡିସ୍କସନ୍ କରେ, ସେମିତି ଦେଖା ହୁଅନ୍ତି ପ୍ରାୟ ସମୟରେ, ଡିସ୍କସନ୍ କରନ୍ତି। ମୋ ସହିତ ପର୍ସନାଲ 2-3 ଥର ଦେଖା ହେଇଛନ୍ତି, ଆମେ ଏମିତି ବିଷୟରେ ଡିସ୍କସନ୍ କରୁ, ସେମିତି କିଛି ପର୍ସନାଲ ଏଜେଣ୍ଡା କିଛି ତାଙ୍କର। ସାର୍, ଏହାପରେ ପଡ଼ୋଶୀଙ୍କୁ ପଚରାଉଚରା କରାଯିବ କି? ଚାଲିଛି ଇନଭେଷ୍ଟିଗେସନ୍, ଇନକ୍ୱାରି ଚାଲିଛି, ସମସ୍ତଙ୍କ ଏଥିରେ ଇଣ୍ଟରଭ୍ୟୁସନ୍ ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟ ଚାଲିଛି। ସାର୍, କୁହାଯାଉଛି ଯେ ଜମି ଜମା ଗଣ୍ଡଗୋଳକୁ ନେଇକି ତାଙ୍କୁ କିଏ ହତ୍ୟା କରିଦେଇପାରନ୍ତି? ଆପଣ ଯାହା ଦେଖୁଥିଲେ, ମଞ୍ଚେଶ୍ୱର ଥାନା ଅଧିକାରୀ ଯୋ ରହିଥିଲେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ସେ ଗୋଟିଏ କଥା କହିଛନ୍ତି କି ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଗୁଡ୍ ବାଏ ମେସେଜ ସେ କରିଥିଲେ ନିଜର, ଯଦି କହିବା ନିଜର ଧର୍ମପତ୍ନୀଙ୍କୁ ସେ ଗୁଡ୍ ବାଏ ମେସେଜ କରିଥିଲେ, ବଡ଼ ଝିଅଙ୍କୁ ମଧ୍ୟ ଗୁଡ୍ ବାଏ ମେସେଜ କରିଥିଲେ, ତ ଏବଂ କେତେବେଳେ ଗୁଡ୍ ବାଏ ମେସେଜ କରିଥିଲେ ତାହା ମଧ୍ୟ କହିଛନ୍ତି। ଯେତେବେଳେ ସେ ଆତ୍ମହତ୍ୟା କରିଥିଲେ ତା ପୂର୍ବରୁ ସେ ଗୁଡ୍ ବାଏ ମେସେଜ କରିଥିଲେ। ତେବେ ଯେଉଁ ବର୍ତ୍ତମାନ ଏହା ହତ୍ୟାକାଣ୍ଡ, ଏହା ଏକ ହତ୍ୟାକାଣ୍ଡ ନା ଆଉ କ'ଣ, ତାକୁ ନେଇକି ବର୍ତ୍ତମାନ ବଡ଼ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ ରାୟମୋହନଙ୍କ ଘର ସମ୍ମୁଖରୁ, କିଭଳି ଭାବରେ ଯେଉଁ ତଦନ୍ତ ପ୍ରକ୍ରିୟା କରିବା ପାଇଁ ଟିମ୍ ପହଞ୍ଚିଥିଲା, ମହିଳା ଟିମ୍ ଏବଂ ISC ମଞ୍ଚେଶ୍ୱର ମଧ୍ୟ ଥାନା ପୋଲିସ ମଧ୍ୟ ପହଞ୍ଚିଥିଲେ ଏବଂ ସେ ଗୋଟିଏ କଥା କି ତାଙ୍କର ଧର୍ମପତ୍ନୀଙ୍କୁ ସେ ମେସେଜ କରିଥିଲେ, ତାଙ୍କର ବଡ଼ ଝିଅଙ୍କୁ ମଧ୍ୟ ମେସେଜ କରିଥିଲେ, ମେସେଜ କରିକି ସେ ଆତ୍ମହତ୍ୟାର ଭଳି ଏକ ଚରମ ପନ୍ଥାକୁ ଆପଣେଇଥିଲେ। ତେବେ ତାଙ୍କର ପରିବାର ଲୋକଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଉଛି, କାହିଁକି ସେ ଆତ୍ମହତ୍ୟା କଲେ, କ'ଣ କାରଣ ରହିଛି, ଏ ସବୁ ଜିନିଷର ବର୍ତ୍ତମାନ ତଦନ୍ତ କରାଯାଉଛି। ତଦନ୍ତ ପରେ ସ୍ପଷ୍ଟ କାରଣ ଜଣାପଡ଼ିବ କାହିଁକି ରାୟମୋହନ ଯେଉଁ ରହିଛନ୍ତି ଆତ୍ମହତ୍ୟା କଲେ, ତାଙ୍କର କ'ଣ ମୁଖ୍ୟ କାରଣ ରହିଛି। ରାୟମୋହନ ଯେଉଁ ହତ୍ୟା କରିଛନ୍ତି, ରାୟମୋହନ ଯେଉଁ ଆତ୍ମହତ୍ୟା କରିଛନ୍ତି, ତା'ର କ'ଣ କାରଣ ରହିଛି ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ପୋଲିସ ଟିମ୍ ପହଞ୍ଚିଥିଲା, କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଥିଲା, ଏଠି ଆଲୋଚନା କରିଥିଲା, ପାଖାପାଖି 2 ଘଣ୍ଟା ଧରିକି ଆଲୋଚନା କରାଯାଇଥିଲା। ଆମେ ଦେଖାଉଛୁ ସିଧାସଳଖ ଚିତ୍ର, ଟିମ୍ ଯେଉଁ ପହଞ୍ଚିଥିଲେ ପଚରା ଉଚରା କରିଥିଲେ, ମହିଳା ଅଧିକାରୀମାନେ ପହଞ୍ଚିଥିଲେ, ମହିଳା ଅଧିକାରୀମାନେ ମଧ୍ୟ ଯେହେତୁ ତାଙ୍କର ସ୍ତ୍ରୀ ରହିଛନ୍ତି, ତାଙ୍କର ଧର୍ମପତ୍ନୀ ରହିଛନ୍ତି, ସ୍ତ୍ରୀ ଏବଂ ଧର୍ମପତ୍ନୀଙ୍କୁ ମଧ୍ୟ ପଚରା ଉଚରା କରିଥିଲେ ଯେ, ଏବଂ ଯଦି କହିବା ପରେ ISC ମଞ୍ଚେଶ୍ୱର ପୋଲିସ ଯେଉଁ ରହିଛନ୍ତି ସିଏ ମଧ୍ୟ ପହଞ୍ଚିଥିଲେ, ସିଏ ମଧ୍ୟ ପଚରା ଉଚରା କରିଥିଲେ। ଦୀର୍ଘ 2 ଘଣ୍ଟା ଧରିକି ଆଲୋଚନା ଚାଲିଲା, ଦୀର୍ଘ 2 ଘଣ୍ଟା ଧରିକି ପଚରା ଉଚରା କରାଗଲା କି କାହିଁକି ରାୟମୋହନ ଯେଉଁ ରହିଛନ୍ତି ଆତ୍ମହତ୍ୟା କଲେ, ଆତ୍ମହତ୍ୟାର କାରଣ କ'ଣ ରହିଛି, ଆତ୍ମହତ୍ୟା ଯେତେବେଳେ କଲେ ତା ପୂର୍ବରୁ କ'ଣ କ'ଣ ମେସେଜ କରିଥିଲେ,
से सबू चित्र पचरा उचरा कराखापाखि दुई घंटा धरिकी एटी आलोचना करागला दुई घंटा धरिकी जिते बड़े आलोचना करागला अनेक जिनसना को आसी गत काली साइंटिफिक टीम जो कही कि साइंटिफिक टीम कही कि साइंटिफिक टीम कही कि गोटे मेसेज करते मरवा पूर्व जो से आत्महत्या भाई चरम पंथा को आपणे से ही समय गोटे से मेसेज करते मेसेज टी गुड बाय निजर धर्मपत्नी को एवं स्त्री को ही से करते अन्य आहकूली जहाँ वर्तमान स्थित सूचना मिली तेरे दुई घंटा धरिकी जो रही मंचेश्वर थाना पुलिस पहुंची थिला मंजेश्वर थाना पुलिस पचरा उचरा करथिला पचरा उचरा कलापर जहाँ चित्र सामना को आसी आसी आईएससी निज प्रतिक्रिया रखिथिले से मध्य कहिसेंति कि गुड बाय मेसेज करथिले निजर धर्मपत्नी को एवं जेतेबेले से घर को आसीथिले कोउ समय रे आसीथिले ताहा मध्य जांच करा जाउछि तबे खूब शीघ्र ए जो आत्महत्या करिसेंति एहा आत्महत्या ना हत्या ना या पछरे आउ कोन कारण रहिछि सबु दिग को वर्तमान तदंत चलीछि दुई घंटा धरि कि एठी पुलिस पचरा उचरा करिछि छानबीन करिछि खानतलासी करिछि तो खूब शीघ्र जो रहिछि कारणटी स्पष्ट हेबो बोली जहाँ वर्तमान स्थिति रे सूचना मिलिछि। भुवनेश्वर प्राची बिहार रू कैमरा पर्सन प्रमोद को सहित सतरूपा सामंतराय अर्गस न्यूज़।